ତଣ୍ଟିଆ ଦେଲେନି କାହିଁକି ସେ ଚିଫ୍ ଆଡମିନିଷ୍ଟ୍ରେଟରକୁ ପଚାରୁଛି ତା ଗାଲୁକୁ କାହିଁ ସେକିଲେନି ଏଇ ଯେଉଁ ଲୋକ ଅଣସେବାୟତ ଚଢ଼ିଥିଲା ଉପରକୁ କିଏ ତୁ କିଏ ଭାଇ ଡିସିପ୍ଲିନ୍ ସମସ୍ତଙ୍କର ଡିସିପ୍ଲିନ୍ ଆମେ ମାନୁଛୁ ଆମେ ସେବାୟତ ପାଇକ ସେବାୟତ ଦିନେ ରଥ ଉପରକୁ ଯାଇନୁ ଆମେ ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ ତଳୁ ମୁଣ୍ଡିଆ ମାରିଛୁ ସେ କାହିଁ ଯାଇଥିଲା ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲୁକୁ ସେକିକିରି ହାଜତରେ ପୁରେଇ ବାହାରିଥିଲା ଏଭଳିଆ ସେ ଯେମିତି ଭୁଲ ନ କରେ ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ଶିଖିଥାନ୍ତି ଆମର ବିଶ୍ୱ ରଥ ଜଗନ୍ନାଥଙ୍କ ରଥ ବିଶ୍ୱ ପ୍ରସିଦ୍ଧ ରଥ ତାର ସମ୍ମାନ ଆମେ ସମସ୍ତେ ସେବାୟତମାନେ ରଖିବା ଉଚିତ ଜନସାଧାରଣ ରଖିବା ଉଚିତ କର୍ମଚାରୀମାନେ ରଖିବା ନୁହେଁ ରଜା ରଖିଛନ୍ତି ତାର ସମ୍ମାନ ବା ଆମର ଯେତେ ସାଧୁ ସନ୍ଥ ରଖିଛନ୍ତି ତା ସମ୍ମାନ ଜନସାଧାରଣ ରଖିଛି ସମ୍ମାନ ବିଶ୍ୱ ରଥ ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି ଆସନ୍ତାକାଲି ସୁନାବେଶ ହେବ କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ ମିଡ଼ିଆ ଜରିଆରେ ଦେଖିବେ ଆପଣମାନଙ୍କ ଜରିଆରେ ଦେଖିବେ ପାଖରୁ ଦେଖିବେ ବଢ଼ିଆ ଭାବେ ଏଥର ରଥଯାତ୍ରା ହେଇଛି କୌଣସି ଅସୁବିଧା ହେଇଛି ଅର୍ଡର ମାନେ ବେଦରକାର ପୁରୀ ମହାରାଜା ବି ନେଇପାରିବେନି ନମ୍ବର ୱାନ୍ ସେବାୟତ ସେ କେଉଁ ସେବାୟତ ନେଇପାରିବେନି କେଉଁ ଲୋକ ନେଇପାରିବେନି ଯଦି ସେ ନେଇଛେ ଆରେଷ୍ଟ କରି ଜେଲକୁ ପଠେଇବା ଉଚିତ।